Good morning children. ଆଜି ଆମେ ତୁମ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ପଢ଼ିବା। ଆମେ ପୂର୍ବବର୍ତ୍ତୀ ପିରିୟଡ଼ରେ ଧାତବ ପଦାର୍ଥକୁ ଉତ୍ତପ୍ତ କଲେ ତାହା ପ୍ରସାରିତ ହୁଏ, ସେ ସମ୍ପର୍କରେ ପଢ଼ିଥିଲେ। ଆଜି ଆମେ ଆଉ କିଛି ପରିବର୍ତ୍ତନ ସମ୍ପର୍କରେ ପଢ଼ିବା। ସେ ପରୀକ୍ଷାଟିକୁ କରିବା ପାଇଁ ଗୋଟିଏ ପାତ୍ର ନେବା। ଗୋଟେ ପାତ୍ର ନିଆଯାଇଛି। ସେ ପାତ୍ରରେ କିଛି ଜଳ, ଜଳ ଆମେ ପାତ୍ରରେ କିଛି ନେବା। ସେ ପାତ୍ର ମଧ୍ୟରେ ଗୋଟିଏ ଚାମଚ କିମ୍ବା 2 ଚାମଚ ଲୁଣ ପକାଇ ତାକୁ କ'ଣ କରିବା ନା ଲୁଣ ପାଣି ପ୍ରସ୍ତୁତ କରିବା। କ'ଣ ପ୍ରସ୍ତୁତ କରିବା ନା ଲୁଣ ପାଣି ପ୍ରସ୍ତୁତ କରିବା। ଏଇ ଯେଉଁ ପାଣି ପ୍ରସ୍ତୁତ ହେଇଗଲା, ସେ ହେଲା ଲୁଣ ପାଣି। ଜଳ ଆଉ ଲୁଣ ମିଶିଗଲେ ଯେଉଁ ପାଣିଟି ପ୍ରସ୍ତୁତ ହେଲା, ତାକୁ କୁହାଯାଏ ଲୁଣ ପାଣି। ସେ ଲୁଣ ପାଣିର ସ୍ୱାଦକୁ ଆମେ କ'ଣ କରିବା ନା ଚାଖିବା। ଚାଖିଲେ ଆମକୁ କିପରି ଲାଗିବ? ସମସ୍ତେ ଜାଣିଛ, ଲୁଣ ପାଣି ପାଟିକୁ ଲୁଣିଆ ଲାଗିବ। ତେଣୁ ଲୁଣର ସ୍ୱାଦ ମଧ୍ୟ ସମସ୍ତେ ଜାଣିଛ, ଲୁଣର ସ୍ୱାଦ ହେଲା ଲୁଣିଆ ଲାଗିବା। ତେଣୁ ଏଠି ଯେଉଁ ଲୁଣ ପାଣି ଆମେ ପାଇଲେ, ତାର ସ୍ୱାଦ ମଧ୍ୟ ଲୁଣିଆ। ତେଣୁ ଏଠି ଲୁଣର ସ୍ୱାଦରେ କୌଣସି ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ କ'ଣ କରିବା ନା ସେ ଯେଉଁ ଲୁଣ ପାଣିକୁ ଉତ୍ତପ୍ତ କରିବା। ଏଠି ମୁଁ ମହମବତୀ ଶିଖା ସାହାଯ୍ୟରେ ଉତ୍ତପ୍ତ କରିବାର ଚିତ୍ରଟିଏ କରିଛି। ତୁମେ ତାକୁ ସ୍ପିରିଟ୍ ବତୀ ନେଇପାରିବ କିମ୍ବା ଘରେ ଏଲପିଜି ଗ୍ୟାସ୍ ହେଉ ବା କାଠ ଚୁଲିରେ ତାକୁ ଉତ୍ତପ୍ତ କରି ତାର ଜଳ ଗୁଡ଼ିକୁ ବାଷ୍ପୀଭୂତ କରିବା। ଲୁଣ ପାଣିରୁ ଜଳକୁ ବାଷ୍ପୀଭୂତ କରିବା। ଜଳକୁ ବାଷ୍ପୀଭୂତ କଲେ ଦେଖିବା, ସମ୍ପୂର୍ଣ୍ଣ ଜଳ ଯେତେବେଳେ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯିବ, ଲୁଣ ପାଣିରୁ ସମ୍ପୂର୍ଣ୍ଣ ରୂପେ ଜଳ ଯେତେବେଳେ ବାୟୁମଣ୍ଡଳକୁ ଚାଲିଯିବ, ଶେଷରେ ସେ ପାତ୍ରରେ କିଛି କଠିନ ଦ୍ରବ୍ୟ ଆମେ ଦେଖିବାକୁ ପାଇବା, କିଛି କଠିନ ପଦାର୍ଥ ଦେଖିବାକୁ ପାଇବା। ତାହେଲେ ସେ କଠିନ ପଦାର୍ଥ ଗୁଡ଼ିକ କ'ଣ ନା ଲକ୍ଷ୍ୟ କଲେ ଆମେ ଦେଖିବା ଯେ ସେ କଠିନ ପଦାର୍ଥ ଗୁଡ଼ିକ ହେଉଛି ଲୁଣ। କ'ଣ ନା ଏବଂ ତାର ସ୍ୱାଦକୁ ଆମେ ଚାଖିବା, ଦେଖିବା ସିଏ ମଧ୍ୟ ଲୁଣିଆ ଲାଗିବ। ଲୁଣିଆ ଲାଗିଲେ ଆମେ ଜାଣିବା ଯେ ଏହା ହେଉଛି ଲୁଣ। ତେଣୁ ପ୍ରଥମେ ଆମେ ଲୁଣକୁ ଜଳରେ ମିଶାଇ ଯେଉଁ ଦ୍ରବଣଟି ପ୍ରସ୍ତୁତ କରିଥିଲି ଲୁଣ ପାଣିର, ସେ ଲୁଣ ପାଣିର ସ୍ୱାଦ ମଧ୍ୟ ଲୁଣିଆ ଥିଲା। ଜଳ ବାଷ୍ପୀଭୂତ ହେଲା ପରେ ଯେଉଁ କଠିନ ପଦାର୍ଥ ପାଇଲେ ସେ ପାତ୍ର ମଧ୍ୟରେ, ତାହାର ସ୍ୱାଦ ମଧ୍ୟ ଲୁଣିଆ ଲାଗିଲା। ତାହେଲେ ସେଥିରୁ ଆମେ ଜାଣିଲେ ତାହା ଲୁଣ ଅଟେ। ତାହେଲେ ଏଠାରେ ଲୁଣର ଯେଉଁ ପରିବର୍ତ୍ତନ ହେଲା, ତାହା ଖୁବ୍ ଅଳ୍ପ ସମୟ ପାଇଁ ହେଲା ଏବଂ ସେ ପୁଣି ମୂଳ ଅବସ୍ଥାକୁ ଫେରି ଆସିପାରିଲା। ତେଣୁ ଏଥିରେ ଲୁଣର ଯେଉଁ ପରିବର୍ତ୍ତନ ହୋଇଥିଲା, ତାହା ଅସ୍ଥାୟୀ ପରିବର୍ତ୍ତନ ଏବଂ ପ୍ରତ୍ୟାବର୍ତ୍ତୀ ଅଟେ। କି ପରିବର୍ତ୍ତନ ନା ଅସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁଣର ଏଠାରେ ଯେଉଁ ପରିବର୍ତ୍ତନ ହୋଇଥିଲା, ତାହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ। ତେଣୁ ଏହାକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ତାହେଲେ ସେଇଭଳି ଆମେ ପାତ୍ରରେ ପାଣି ନେଇ ସେଥିରେ ଚିନି ପକାଇ ମଧ୍ୟ ଚିନି ପାଣି ପ୍ରସ୍ତୁତ କରିପାରିବା। ଚିନି ପାଣିକୁ ମଧ୍ୟ ଚୁଲିରେ ବସାଇ ତାକୁ ସମସ୍ତ ଜଳ ଉତ୍ତପ୍ତ କରିସାରିଲା ପରେ, ବାଷ୍ପୀଭୂତ ହେଲା ପରେ ଶେଷରେ ଯେଉଁ କଠିନ ପଦାର୍ଥ ପାଇବା, ତାହା ଚିନି ରୂପେ ଆମେ ତାକୁ ପାଇପାରିବା। ଏଥିରେ ଚିନି ପାଣି ପ୍ରସ୍ତୁତ କରିବା ଦ୍ୱାରା ଚିନିର ଯେଉଁ ପରିବର୍ତ୍ତନ ହେଲା, ତାହା ମଧ୍ୟ କେଉଁ ପରିବର୍ତ୍ତନ ଅଟେ ନା ଅସ୍ଥାୟୀ ପରିବର୍ତ୍ତନ ଏବଂ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ବା ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ସେଇଭଳି ମିଶ୍ରି ଖଣ୍ଡ। କ'ଣ ନା ମିଶ୍ରି ଖଣ୍ଡ, ତମେ ମିଶ୍ରି ଦେଖିଥିବ ସମସ୍ତେ। ତାହେଲେ ମିଶ୍ରିକୁ ଆମ୍ଭେ ମିଶ୍ରି ଖଣ୍ଡ ଗୁଡ଼ିକୁ ଭାଙ୍ଗି ଛୋଟ ଛୋଟ କରିବା। ମିଶ୍ରି ଖଣ୍ଡକୁ ଭାଙ୍ଗି କ'ଣ କରିବା? ଛୋଟ ଛୋଟ କରିବା। ତାହା ମଧ୍ୟ ହେଉଛି ଗୋଟାଏ ଭୌତିକ ପରିବର୍ତ୍ତନ। ସେ ଛୋଟ ଛୋଟ ଖଣ୍ଡରେ ମଧ୍ୟ ସେ ମିଶ୍ରିର ଗୁଣ ରହିଥାଏ, ତାହା ମଧ୍ୟ ଆମ ପାଟିକୁ ମିଠା ଲାଗେ। ତାହେଲେ ଏଗୁଡ଼ିକ ହେଲା ଗୋଟେ ଗୋଟିଏ ଭୌତିକ ପରିବର୍ତ୍ତନ ଉଦାହରଣ। ଏଇଭଳି ତୁମେ ଅନେକ ଉଦାହରଣ ନିଜର ଦୈନନ୍ଦିନ ଜୀବନରୁ ସଂଗ୍ରହ କରି ଲେଖିବ। ବର୍ତ୍ତମାନ ଆଉ ଏକ ପରୀକ୍ଷା ଆମେ କରିବା, ଯେଉଁ ପରୀକ୍ଷାଟିରେ କିଛି ନୂତନ ଜିନିଷ ସୃଷ୍ଟି ହେଉଥିବାର ଆମ୍ଭେ ଦେଖିବାକୁ ପାଇବା।